କଣ୍ଟେଜରୁ ଆସିଛୁ, ଏ ମୈତ୍ରୀ କମ୍ପାନୀ ଡାଇରେକ୍ଟ ଗୁଣ୍ଡା ପୋଲିସ ଧରି ଆସିକି ଆମ ସ୍ୱାମୀମାନଙ୍କୁ ରାତି ଅଧରେ କବାଟ ଝରକା ତାଲା ଭାଙ୍ଗିକରି ଉଠେଇ ନେଇଯାଉଛି। ତାପରେ ଆମେ ଯେତେବେଳେ ଆସିକି ଥାନାରେ କମ୍ପ୍ଲେନ୍ ଦେଲୁ ଯେ ଆମର ସ୍ୱାମୀମାନଙ୍କୁ ରାତି ଅଧରେ ଆସିକି ଗୁଣ୍ଡା ପୋଲିସ ସେ ମୈତ୍ରୀ କମ୍ପାନୀ ସମସ୍ତଙ୍କୁ ଧରି ଆସି ଉଠେଇ ନେଉଛି, କେଉଁଠି ରଖିଛନ୍ତି, କ'ଣ କରୁଛନ୍ତି, ଏଇଆ ପଚାରିଲାରୁ ସେମାନେ ଆମକୁ ଧମକେଇ ହମକେଇ କହିଲେ ଆମେ ଆଣିନୁ, ଆମେ କେଉଁ ପୋଲିସ ତୁମ ଏରିଆକୁ ଯାଇନୁ କି ଆମେ ତୁମ ସ୍ୱାମୀମାନଙ୍କୁ ଆଣିନୁ। ତାହେଲେ ସେମାନେ ଯଦି କିଡ଼ନାପ୍ କରିକି ଆଣିଲେ କେଉଁଠି ରଖିଛନ୍ତି ସେମାନଙ୍କୁ? ଆଜକୁ 5-6 ଦିନ ହୋଇଗଲାଣି, ଆମେ ଏବେ ଛୋଟିଆ ପିଲାକୁ ମୁଁ ଧରିକି ଶୋଉଛି ରାସ୍ତା କଡ଼ରେ, ମୋର କବାଟ ଭାଙ୍ଗି ଦେଇଛନ୍ତି, ଗ୍ରିଲ୍ ଭାଙ୍ଗି ଦେଇଛନ୍ତି, ତାଲା ଲାଗୁନାହିଁ, ମୁଁ ରାସ୍ତା କଡ଼ରେ କେମିତି ମେନ୍ ରୋଡ଼ରେ ଶୋଇବି ଆଜ୍ଞା? ଏପଟେ ଗୋଟେ ଛୋଟ ଛୁଆ 10 ଦିନର ଛୁଆ, ସେ ଛୁଆକୁ ସେ ପରିସ୍ରା କରିବା ପଟେ ବ୍ଲଡ଼ ବାହାରି ଯାଉଛି, ତାକୁ ରାୟଗଡ଼ା ରେଫର କରାଯାଇଛି, ସେ ମା ଗୋଟେ ଛୁଆକୁ ଧରି କେମିତି କରି ଶୋଇବ? ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ନିୟମ ଦେଇଛି ଯେ ପୋଲିସ ମାନେ କମ୍ପାନୀ ପଛରେ ପଇସା ଖାଇବେ, ଲଢ଼ବେ ନା ପବ୍ଲିକକୁ ସେମାନେ ସାହାଯ୍ୟ କରିବେ? ଆଚ୍ଛା, କାହା କାହାକୁ? ନିରଞ୍ଜନ ନାୟକ, ମୋର ପଡ଼ିଶା ଘରର ଉମାକାନ୍ତ ନାୟକ, ତାପରେ ଆମର ମୋର ଶ୍ୱଶୁର ଲାଗବେ ତାଙ୍କର ନାଁ ଜିତେନ୍ଦ୍ର ନାୟକ, ଆଉ ଗୋଟେ ଆମର ପାଖ ଗାଁ 2 କିଲୋମିଟର ହବ ସେ ଗାଁର ନାୟକ, ଏମାନଙ୍କୁ ଆଜ୍ଞା ବିନା କାରଣରେ ସେମାନେ ଆମେ ଯେତେବେଳେ କମ୍ପାନୀ କରିବା ପାଇଁ ବିରୋଧ କଲୁ ସେଥିପାଇଁ ଆଜ୍ଞା କିଛି ନ ବୁଝି ନ ଶୁଝି ଆମକୁ କିଛି କାରଣ ନ ଜଣେଇକି ଆମେ ରାତି ଅଧରେ ଆସିକି ଉଠେଇ ନେଇ ଯାଉଛନ୍ତି ଧମକେଇ ହମକେଇ। ଆଚ୍ଛା, ଆଜି କୁଆଡ଼େ ଆଇଛନ୍ତି? ସେମାନେ କିଡ଼ନାପ୍ କରି ନେଉଛନ୍ତି କାହିଁ? ଆଜି କୁଆଡ଼େ ଆସୁଛନ୍ତି? ବହୁତ ଦୁର୍ବ୍ୟବହାର କରୁଛନ୍ତି ସେ ପୋଲିସ ମାନେ, ଗୁଣ୍ଡା ମାନେ। ଆଚ୍ଛା, ଆଜି ଏଠି କୋଉଠୁ? କଲେକ୍ଟର ଅଫିସରେ ଆମର ଦାବି ପୂରଣ କରିବା ପାଇଁ ଆଉ ଆମର ଯେଉଁମାନଙ୍କୁ ଉଠେଇକି ନେଇଛନ୍ତି ସେମାନଙ୍କୁ ଆମ ସାଙ୍ଗରେ ନେଇଯିବାକୁ ହିଁ ଆସିଛୁ। ସମସ୍ତଙ୍କୁ ନମସ୍କାର। ଆଜି ନୂତନ ଆଖିରୁ ଜିଲ୍ଲାପାଳଙ୍କୁ ଜଏନ୍ କରୁଛି, ଯାହା ଯାହା ଆମର ମହିଳାମାନେ ଯେଉଁ ଆସି ତାଙ୍କର ଦାବିପତ୍ର ଦେଇଛନ୍ତି ତାକୁ ଆମେ ଜିଲ୍ଲାପାଳଙ୍କୁ ଆମେ ଅବଗତ କରୁ, ଯାହା ନିୟମ ହିସାବରେ ଯାହା କିଛି ଇଏ ହେଇଛି ତାହା ତଦନ୍ତ କରୁ। ସାର୍, ଏ ଯେଉଁ ପୋଲିସ ରାତିଆରାତି ଲୋକମାନେ ଦେଇଛନ୍ତି ସେମାନେ ତା'ର ତଦନ୍ତ କରାଯାଉ, ତା'ର ଯାହା କିଛି ବ୍ୟତିକ୍ରମ ହେଇଛି ବା କିଛି ଆଇନ ବିରୋଧ କିଛି ହେଇଛି ତାହେଲେ ସେ ଅନୁସାରେ ଆମେ ଜିଲ୍ଲାପାଳ ଏସ୍ପିଙ୍କୁ ଡାକି ତାହାର ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେପରି କାଗଜପତ୍ର ଯାହା ଥିବ ସେ ଅନୁସାରେ ତ ନିୟମ କରାଯାଇଥିବ, ବିନା ଇଏରେ କୌଣସି ଗ୍ରାମସଭାରେ ଯେତେ ହେଇନଥିବ ତା'ର ଯାହା ଆପଣ ଅଭିଯୋଗ କରୁଛନ୍ତି ତା'ର ତଦନ୍ତ ସାପେକ୍ଷ ତାହା ତଦନ୍ତ କରାଯାଇ ଆଇନ ହିସାବରେ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ଭାଇମାନଙ୍କୁ ରାତି ଅଧରେ ମୈତ୍ରୀ କମ୍ପାନୀ ଗୁଣ୍ଡା ଲଗାଇ କରି ପୋଲିସମାନଙ୍କୁ ଗୁଣ୍ଡା ଲଗାଇ କରି ଟେକି ଟେକି ନେଉଛି। କମ୍ପାନୀ ହେବ ନ ହେବ ଲୋକ ସାଙ୍ଗରେ ପ୍ରଶାସନ ଆଲୋଚନା କରନ୍ତୁ, ଗ୍ରାମସଭା କରନ୍ତୁ, ପୋଲିସ ସଭା କରନ୍ତୁ, ଲୋକମାନଙ୍କର ମତ ନେଇକରି ଆସନ୍ତୁ। ଗୁଣ୍ଡା ଲଗାଇ ରାତି ଅଧରେ ଆମକୁ ଲୋକମାନଙ୍କୁ ଟେକି ଟେକି କରି ନେଉଛନ୍ତି, କିଛି ନାହିଁ କିଛି ନାହିଁ ଆଜ୍ଞା। କେଉଁ ଅନୁସାରେ ସରକାର ପୋଲିସ ଫୋର୍ସ ସେମାନଙ୍କୁ ଦେଉଛନ୍ତି? ଆମେ ତ ମାଗୁଛୁ ତାଙ୍କର କାଗଜପତ୍ର କାହିଁ ତୁମ ନାଁରେ ଆଲଟମେଣ୍ଟ ହେଇଛି କି ନାହିଁ କିଅ ବୋଲି ଆମେ ମାଗୁଛୁ, ସେମାନେ କିଛି ଦେଉନାହାନ୍ତି। ଆମେ ଘରେ ଛାଡ଼ି ଦେଇଛୁ, ଘରେ ଛାଡ଼ିଛ ତ କାହିଁକି ଏରିଆକୁ ଆସୁଛନ୍ତି? ଆଚ୍ଛା, ଦେଇନାହାନ୍ତି କ'ଣ ଅସୁବିଧା ହବ ଆଜ୍ଞା? ସେ ପାହାଡ଼ର କିଛି ନହେଲେ ପାହାଡ଼ ନିର୍ଭର କରିକରି ପାଖାପାଖି 5-10 ହଜାର ଲୋକ ବଞ୍ଚୁଛନ୍ତି, ସେମାନଙ୍କର ଜମି ନାହିଁ, ପାହାଡ଼ ଉପରେ ସେମାନେ ନିର୍ଭର କରୁଛନ୍ତି, ତାଇରୁ ଶାଗ ମାଣ୍ଡିଆ ଯାହା ଜିନିଷ ପଶିଲା ସବୁ କରିକରି ସେମାନେ ବଞ୍ଚୁଛନ୍ତି, ସେମାନେ କୁଆଡ଼େ ଯିବେ? ତ ଆପଣଙ୍କର ଦାବି କ'ଣ ସାର୍? ପ୍ରଶାସନ ଆସୁ, ଲୋକମାନଙ୍କ ସାଙ୍ଗରେ ଆଲୋଚନା କରୁ, ତାପରେ କମ୍ପାନୀ ନହେବ ହେବ ନହେବ ଏରିଆର ଲୋକ ଡିସାଇଡ଼ କରୁ। ଆମର ଦାବି କିଛି ନାହିଁ, ଆସୁ ପ୍ରଶାସନ ଆସୁ ସହିତ ଆଲୋଚନା କରୁ, ଅପ ଲଗାଇ କରି ନେଉଛନ୍ତି, ସେମାନଙ୍କୁ ଛାଡ଼ି ଦିଅନ୍ତୁ ବିନା ମୁକ୍ତରେ। ଆଉ ସରକାର ଆସ ପ୍ରଶାସନ ଆସିକରି ଲୋକଙ୍କର ସହିତ ବସିକରି ଆଲୋଚନା କରନ୍ତୁ, ଲୋକ ଯାହା ଡିସାଇଡ଼ କରନ୍ତୁ ସେଟା।